ତ ରହିଲା, ମିଡିଆ ମାନଙ୍କର ପ୍ରଶ୍ନ ରହିଲା ଯେ କାହିଁକି ତାକୁ ଏନକାଉଣ୍ଟର କରାହେଲା, କୋଉ ପରିସ୍ଥିତିରେ କରାହେଲା। ତାପରେ ଇମିଡିଏଟ ମୋ ନାଁରେ ଓଏଚଆରସି ରେ କେସ୍ ହେଲା। ହ୍ୟୁମାନ ରାଇଟ୍ସ। ହ୍ୟୁମାନ ରାଇଟ୍ସ, ମାନବ ଅଧିକାର କମିଶନ ହେଲା। କେବଳ ଆପଣଙ୍କ ନାଁରେ, ପୁରା ଟିମ୍ ନାଁରେ? ନା, ମୋ ନାଁରେ କେବଳ ହେଲା। ଯେହେତୁ ମୁଁ ଫାୟାରିଂ କରିଥିଲି। ହଁ ହଁ ଇନକ୍ୱାରି ଚାଲିଲା, ଏଡିଜିଏମ୍ ବାଲେଶ୍ୱର ଇନକ୍ୱାରି ନେଲେ, ସୁଓମୋଟୋ କେସ୍ ଓଏଚଆରସି ରେ ହେଲା। ତେଣୁ ସମସ୍ତେ, ସରକାର ମଧ୍ୟ ସାଙ୍ଗେ ସାଙ୍ଗେ ତତ୍ପରତା ଦେଖେଇ ସବୁ କାମ କରାହେଲା। ଯେମିତିକି କୌଣସି ଅପରାଧୀ ତ ନୁହଁ, ଯେମିତି ସାଧାରଣ ଲୋକକୁ ଯେମିତି ନ୍ୟାୟ ଦିଆଯାଏ, ସେ ବିଷୟରେ ଇନକ୍ୱାରି କମିଶନ ବି ବସିଲା, ମୋ ନାଁରେ ବି ଇନକ୍ୱାରି ଚାଲିଲା। ଆଜି ବି ପର୍ଯ୍ୟନ୍ତ କେବେ ରିଗ୍ରେଟ୍ ଅଛି ଯେ ଜଣଙ୍କ ଜୀବନ ମୁଁ ନେଇଗଲି ବୋଲି? ନା, ରିଗ୍ରେଟ ହେଇନି। କିନ୍ତୁ ମୁଁ ସେତେବେଳେ ଏପର୍ଯ୍ୟନ୍ତ ଭାବୁଛି ଯେ ମୁଁ ଯାହା କରିଛି, ଯୋଉ ପରିସ୍ଥିତିରେ କରିଛି, ତା ଠିକ ହିଁ କରିଛି। ଏମିତି ପଛରେ ଲାଗିଛି ଯେ ମୋ ଜୀବନ ପ୍ରତି ଭୟ ଥାଇପାରେ, ଯେତେବେଳେ ହାଇଦର ତାର ଗ୍ୟାଙ୍ଗ ଅଛି, ତାର ପିଲାମାନେ ଅଛନ୍ତି, ଆଉ ସେମାନେ ବି ଅପରାଧୀ ଶ୍ରେଣୀରେ ପକ୍ଷଭୁକ୍ତ ହେଇପାରନ୍ତି, ମୋତେ କିଛି ଆଘାତ ପହଞ୍ଚେଇ ପାରନ୍ତି, ଏ ଡର ଭୟ ଆପଣଙ୍କୁ ଆସେନି କେବେ? ନା, ସେ ଡର ଭୟ କାରଣ ନାହିଁ ଯେ ଯଦି ତାର ପରିବାରରେ 5-6 ଜଣ ଥାନ୍ତି, ମୋ ପରିବାରରେ ଲକ୍ଷ ପୋଲିସ ହେଲେଣି। ତେଣୁ ମୋ ପରିବାରଟା ବହୁତ ବଡ, ତେଣୁ ସେମିତିଆ ଡର କେବେ ନାହିଁ। ଯେ ଯଦି ମୋର କିଛି ଅଘଟଣ ଘଟୁଛି, ତାହେଲେ ମୋ ପରିବାରର ଲକ୍ଷେ ପୋଲିସ ତାର ପ୍ରତିଶୋଧ ନେଇଯିବେ? ନିଶ୍ଚିତ ନେଇଯିବେ, କାରଣ ମୋର ସେଥିରେ କିଛି ଭୟ ନାହିଁ। ଗୋଟେ କନଷ୍ଟେବଳ ଠାରୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ ମୋ ପରିବାର। ମୋ ବାପା ହଉଛନ୍ତି ଡିଜି ଆଉ ମୋ ଭାଇମାନେ, ଶେଷ ମୋ ସାନ ଭାଇ ହଉଛନ୍ତି କନଷ୍ଟେବଳ। ତେଣୁ ଏ ପରିବାରଟା ହଉଛି କନଷ୍ଟେବଳ ଠାରୁ ଡିଜି ଯାଏଁ ଲକ୍ଷ ଉପରେ ଆଜି ହେଲେଣି। ଏଇ ଏନକାଉଣ୍ଟର ପରେ ଆପଣଙ୍କ ପ୍ରତି ଡିପାର୍ଟମେଣ୍ଟରେ ଟିକେ ସମ୍ମାନ